ଆସିଲାନି ଏବେ ଚକୁଳି ପିଠା ତିଆରି କରିବା। ମୁଁ ଆଗରୁ ପ୍ରସ୍ତୁତି କରି ରଖିଦେଇଛି ସଦ ପାଇଁ ଆବଶ୍ୟକ ଚାଉଳ ଆଉ ବିରି ଗ୍ରାଇଣ୍ଡର କରି ମୁଁ ରଖିଦେଇଛି ଆଗରୁ। ଏବେ ତାୱାରେ ପକାଇ ଗୋଲ କରିଦେବା। ଗୋଲ କରି ଗୋଳେଇବା ଏମିତି କରିଦେବା। କିଛି ସମୟ ତ କେମିତି ଛାଡ଼ିଦେବା। ତାପରେ ଏଠି ଗରମ କରି ଏମିତି ଚକୁଳି ପିଠାକୁ ଏମିତି ଲଗାଇଦେବା। ପ୍ରସ୍ତୁତ ହୋଇଗଲା ଆମ ଚକୁଲି ପିଠା। ଏଠି ମୋ ଝିଅ ଶାଗ ଭଜା କରୁଛି। ଶାଗ ଭଜା ବାଲି ଖାଉଛନ୍ତି। କ'ଣ କରୁଛ ମାମା? କ'ଣ କରୁଛ ମା? ଦିଦି ଓ କ'ଣ କରୁଛ ତମେ? କ'ଣ କରୁଛ ହେ? କ'ଣ କରୁଛ? ହଁ କ'ଣ କରୁଛ ମା? ଶାଗ ଭଜା ଖାଉଛ? ଟେଷ୍ଟି କି ଶାଗ ମାଉ ଟେଷ୍ଟି? ଆଉ ଟିକେ ଦେବି ହେଲା। ମାମା ହାଏ କରିଦେଲ। ହାଏ କରିଦେଲ। ହା ମୁଁ ଖାଇବ। ହଉ ହାଏ କରିଦିଅ। ହାଉ ଆର୍ ୟୁ? ନମସ୍କାର କରିଦିଅ। ନମସ୍କାର କହିଦିଅ। ନମସ୍ତେ କହିଦିଅନ୍ତି ମାମା। ବାଏ ବାଏ କହିଦିଅ। ବାଏ ବାଏ କହିଦିଅ। ବାଏ ବାଏ କହିଦିଅ। ବାଏ କହିଦିଅ। ତମ ଶାଗ ଭଜା ସରିଲା କି? ଆଉ ବାଏ କହିଦିଅ, ଏଥର ବାଏ କହିଦିଅ। ଆହୁରି ଅଛି ଶାଗ ଭଜା ଟେଷ୍ଟି କି ମାମା? ବାଏ ମାମା।